ଜିଖରିୟ 2 ପର୍ବର 8 ପଦରେ ଏପରି ଲେଖା ଅଛି, କାରଣ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ଗୋଷ୍ଠୀୟ ଗଣ ତୁମ୍ଭମାନଙ୍କୁ ଲୁଟିଲେ, ସେମାନଙ୍କ ନିକଟକୁ ମହିମା ଅର୍ଥେ ସେ ମୋତେ ପ୍ରେରଣ କରିଅଛନ୍ତି। କାରଣ ଯେଉଁ ଲୋକ ତୁମ୍ଭମାନଙ୍କୁ ସ୍ପର୍ଶ କରେ, ସେ ତାହାଙ୍କ ଚକ୍ଷୁର ପିତୁଳାକୁ ସ୍ପର୍ଶ କରେ। ପରମେଶ୍ୱର ଆମମାନଙ୍କୁ ନିଜର ଚକ୍ଷୁର ପିତୁଳା ବୋଲି ସମ୍ବୋଧନ କରୁଅଛନ୍ତି। ହେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ପ୍ରତ୍ୟେକଙ୍କୁ ମୁଁ ଅନୁରୋଧ କରେ, ପରମେଶ୍ୱରଙ୍କ ସେହି ଚକ୍ଷୁକୁ ନଷ୍ଟ ହେବାକୁ ଦିଅ ନାହିଁ। ଜଗତର ଅଭିଳାଷରୁ ବାହାର, ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କର, ଉପବାସ କର, ବାକ୍ୟକୁ ଯେତେ ଅଧିକରୁ ଅଧିକ ନିଜ ହୃଦୟରେ ରଖିବା ପାଇଁ ଚେଷ୍ଟା କର, କାରଣ ବାକ୍ୟର ଅଭାବ ଘଟିବ। ଆଉ ବାକ୍ୟରେ ଯାହା ଲେଖା ବି ଯାଇଥିଲା, ଶେଷ ଦିନରେ ଚିହ୍ନ ଆମମାନେ ଦେଖି ସାରିଲୁଣି, ଚମତ୍କାର ମଧ୍ୟ ଦେଖି ସାରିଲୁଣି। ଯେଉଁ ବଡ଼ ବଡ଼ ପାଷ୍ଟରମାନେ ନିଜ ନିଜ ଗିର୍ଜାରେ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖାଉଅଛନ୍ତି, ଆମେ ଏଠୁ ଜାଣିବା ଦରକାର ଯେ ଆମମାନେ ଶେଷ ଦିନରେ ଅଛୁ। ତ ପ୍ରତ୍ୟେକ ଜଣଙ୍କୁ ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ଅନୁରୋଧ, ସାବଧାନ ହେଇଯାଆନ୍ତୁ। ଭଣ୍ଡ ପାଷ୍ଟରମାନ ଠାରୁ, ଚିହ୍ନ ଚମତ୍କାର ଠାରୁ ବାକ୍ୟ ଅନୁସାରେ ଚାଲିବାକୁ ଚେଷ୍ଟା କରନ୍ତୁ। ବାକ୍ୟକୁ, ପ୍ରାର୍ଥନାକୁ, ଉପବାସକୁ ଗୁରୁତ୍ୱ ଦିଅନ୍ତୁ। ପ୍ରଭୁଙ୍କର ପ୍ରତ୍ୟେକ ବାକ୍ୟକୁ ପାଳନ କରନ୍ତୁ। ସୁନ୍ଦର ବାକ୍ୟ ଦେଇ ପ୍ରଭୁ କଥା କହିଲେ। ଧନ୍ୟବାଦ। ଆମେନ୍।